ନମସ୍କାର ସାଙ୍ଗମାନେ, ଆଜି ଉଧେଇ ଓଷା ଶେଷ ପାଳି ଥିବାରୁ ବରା ଆଉ କାକେରା ହେବ ବୋଲି ମୁଁ ବରା ରେଡ଼ି ସବୁ ପକେଇ ରେଡ଼ି କରିଦେଇଥିଲି। ଆଉ ଭୋଗ ପାଇଁ କାକେରା ବୋଉ ଏଠି ଚୁଲିରେ ଛାଣି ଦେଉଥିଲେ। ତାପରେ କ୍ୟାମେରାମ୍ୟାନକୁ ଡାକିକି ନେଇ ଭୋଗ ଡାଲାକୁ ନେଇ ଚାଲିଲୁ ଆମେ ଠାକୁର ଘରକୁ ପୂଜା କରିବା ପାଇଁ। ତ ସେଠି ଯାଇ ପହଞ୍ଚି ଡାଲା ଥୋଇ ଦେଇଥିଲି, ଆଉ ବୋଉ ଦେଖିଲା ବେଳକୁ ପୁରା ଠାକୁର ଏଠି ଥାପି ଦେଇଥିଲେ, ଆଉ ଗୋଟି ଗୋଟି କରି ସବୁ ତା ଦେହରେ କଉଡ଼ି ଆଉ ଆଖି ଘରିଆ ଖଞ୍ଜି ଦେଉଥିଲେ। ତା ମୋତେ କହିଦେଉଥିଲେ କି ଏଇଟା ଏମିତି ଲଗେଇବୁ, ସେଇଟା ସେଠି ଲଗେଇବୁ, ଏଇଟା ସବୁବେଳେ ଏମିତି ଉପରକୁ ମୁହଁ କରିକି କଉଡ଼ିକି ଲଗେଇବୁ, କାହିଁକି ନା ପରେ ତୋତେ ହିଁ ସବୁ କରିବାକୁ ପଡ଼ିବ, ମୁଁ ତ ଆଉ ପାରୁନି, ତ ତୁ ସବୁ ମନେ ରଖିଥା, ନିଜେ ସବୁ ତିଆରି କରିବୁ। ତ ସିଏ କରିକି ରଖି ସାରିଲା ପରେ ମୁଁ ମୋତେ ବହି ଦେଇଥିଲେ ପଢ଼ିବାକୁ, ତ ମୁଁ ବହି ପଢ଼ି ସାରି ମୁଣ୍ଡିଆ ମାରି ଯାଇକି ଠାକୁରଙ୍କୁ ବନ୍ଦେଇ ବାନ୍ଦେଇ ଭୋଗ କରିଦେଇଥିଲି। ତାପରେ ଘରକୁ ପଳେଇ ଆସିଥିଲୁ। ଘରେ ଆଜି ବରା ସହ କାକେରା, ତା ସହ ତରକାରୀ ବି ହେଇଥିଲା। ସମସ୍ତଙ୍କୁ ବାଣ୍ଟିକି ଦେଇ ସାରିଲା ପରେ ଆମେ ଶାଶୁ ବୋହୂ ତିନି ଜଣ ଶେଷରେ ନେଇକି ଖାଇ ବସିଥିଲୁ। ମୋ ଭିଡ଼ିଓଟି ଭଲ ଲାଗିଥିଲା ଆପଣମାନେ କରିଦେବେ ସବସ୍କ୍ରାଇବ୍।